ଏଇଟାକୁ ଅନ୍ଧକାର ହବ ଏଇଠୁ ଏଇଟାକୁ ଏଇଠୁ ବାହାରେ ସବୁ ଭିତରେ ଆମ ଶିବଂ ସୁନ୍ଦର ତ୍ରିଲୋଚନାୟ ଭସ୍ମକରାୟ ବିଲୋପନାୟ ନମଃ ଶିବାୟ ଓଂ ନମଃ ଶିବାୟ ବନ୍ଦେ ସୁରବରଂ ଜଗତ କାରଣ ବନ୍ଦେ ବର୍ଣ୍ଣମ ଭୂଷଣଂ ବନ୍ଦେ ମୃଗଧର ବନ୍ଦେ ବସୁନାପତି ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଜନାର୍ଦ୍ଦ ବନ୍ଦେ ଭକ୍ତଂ ଶିବଂ ସୁନ୍ଦର ମହାପ୍ରାୟ ସନ୍ତୁଷ୍ଟ ଭଗବାନ ପ୍ରଭୁ ଆନନ୍ଦ କରିଥାନ୍ତୁ ମହିଷୀଧର ପିଲା ଅଳସ ପରିବାର ସମୁଦ୍ର ବିଷ୍ଣୁର ମଙ୍ଗଳମୟ କରି ପ୍ରଭୁ ସର୍ବଦୁଃଖ ନେବି ଦୂର ପିଲା ଶାଳ କରୁ ଦାହ ପାଇ ଆଉ ତୋ ନାଁ ବସ କହିଲେ ସମସ୍ତେ ଚିଣ୍ଟୁ ପୁଣି ଦାହ ପାଇ ସୌଭାଗିନୀ ପୁଣି ଦାହ ପାଇ ରିଙ୍କି ପୁଣି ଦାହ ପାଇ ଗୌରୀ ପୁଣି ଦାହ ପାଇ ବିଜୁ ପୁଣି ଦାହ ପାଇ ବିରଞ୍ଚି ପୁଣି ଦାହ ପାଇ ମିନି ପୁଣି ଦାହ ପାଇ ପୂଜା ପୁଣି ଦାହ ପାଇ ସାହିଲି ପୁଣି ଦାହ ପାଇ ରଞ୍ଜି ପୁଣି ଦାହ ପାଇ ସରପଇଁଷି ପୁଣି ଦାହ ପାଇ ଭଗବାନ ଈଶ୍ୱରାନନ୍ଦ କରି ଓଁ ପୁଣି ଦାହ ପାଇ ଡାକ୍ତର ପୁଣି ଦାହ ପାଇ କବିତା ପୁଣି ଦାହ ପାଇ ଲିମା ପୁଣି ଦାହ ପାଇ ସୀମା ପୁଣି ଦାହ ପାଇ ଶୁଭମ ପୁଣି ଦାହ ପାଇ ମାମା ପୁଣି ଦାହ ପାଇ ସୁଶାନ୍ତ ପୁଣି ଦାହ ପାଇ ଭଗବାନ ଈଶ୍ୱରାନନ୍ଦ କରି ମଙ୍ଗଳା ଓମ୍ ପାପ ପାପ ସମ୍ଭବ ତ୍ରାହିମଞ୍ଜ ବିପାକ୍ଷ
सर्वक्लेश हरुहरं सर्वदुःख हरिहरं सर्वविपत्ति हरिहर प्रभु मंगल कल्याण कर नमा सर्वदेव नमस्तुति प्रदाय मंगलकारी। ओम सर्वदेव शरण परित्राण संकीर्तन शरण जी रोहन मान संगत मूर्छन लंका दहन गिरी पवन सुतम पवनाय परमात्मा नाय गन भचंदन पुष्पों धुदि पादे रघु वीर हनुमान संकट मोचन लंका दहन गिरी पवन सुतम पवनाय सर्व मंगल्य मंगल गुरुम प्रेस्मि जय संकट मोचन तव चरणार बिंज धायनि तुम सुचंदन पुष्पम धूप दीपाथ नैवेदम शांति देव चरणार बिंज पाद पद्म चरणम अर्घ्यम प्रणायम आवाहनम यथाइवागम नैवेदम ओम तव चरणार बिंज सुचंदन पुष्पम समर्पयामि संतुष्ट भवद प्रभु जय हनुमंत सागर प्रभु आशीर्वाद करण गंगम रघुवीर हनुमान श्री राम रघुवीर शांति देव चरणार बिंदी ओम प्रणाय नैवेद्यम आवाहनम यथा इवाग नैवेद्यम स्वाहम पाद पद्म चरणम संतुष्ट प्रापम पाप कर्माणि तहि मन्त्र प्रतिपादम सर्व क्लेश हरि जय।